ପାକିସ୍ତାନରେ ବନ୍ଦୀ ଥିବା ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ତାଙ୍କ ପରିବାର ଲୋକେ ଭେଟିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାନବିକତାର କଥା କହି ପାକିସ୍ତାନ କୁଳଭୂଷଣଙ୍କ ପରିବାର ପ୍ରତି ଯେଉଁଭଳି ବ୍ୟବହାର କରିଛି ଏହାକୁ ନିନ୍ଦା କରାଯାଉଛି। ଏ ନେଇ ଆଜି ସଂସଦରେ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି ବିରୋଧୀ। କେଉଁ ପରିସ୍ଥିତିରେ ପାକିସ୍ତାନ କୁଳଭୂଷଣଙ୍କ ପରିବାର ପ୍ରତି ଏମିତି ବ୍ୟବହାର କଲା ଏବଂ ଏହାର କି ଉତ୍ତର ସରକାରଙ୍କ ପାଖରେ ଅଛି, ଏହାର ଜବାବ ମାଗିଥିଲେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପାକିସ୍ତାନର ଏଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ସରକାର ପାକ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବିରୋଧୀ। ଏଥିସମେତ ପାକ୍ ସରକାର ଘଟଣାକୁ ନେଇ ଭୁଲ ମାଗିବା ଦରକାର ବୋଲି ବିରୋଧୀ କଂଗ୍ରେସ କହିଛି। और उनकी जो समस्याएं हैं, उन्हों जो बार बार पाकिस्तान वाले ये जो चीजें कर रही हैं, इसके बारे में हम सब लोग साथ हैं और उनको सुरक्षित तक वापस लाने की कोशिश करना चाहिए और उनको वापस लाकर इस देश में एक मिसाल कायम कीजिए। ए नहीं उभय गृह जवाब रखिबे वैदेशिक मंत्री। ଅପରାହ୍ନ 11ଟାରେ ରାଜ୍ୟସଭା ଓ 12ଟାରେ ଲୋକସଭାରେ ଉତ୍ତର ରଖିବେ ସୁଷମା ସ୍ୱରାଜ। ଗତ 25 ତାରିଖ ଦିନ ଇସ୍ଲାମାବାଦରେ କୁଳଭୂଷଣ ଯାଦବଙ୍କ ପରିବାର ତାଙ୍କୁ ଭେଟିଥିଲେ। ଏହି ସମୟରେ ସୁରକ୍ଷାର ଦୁହାଇ ଦେଇ କୁଳଭୂଷଣଙ୍କ ମା ଓ ପତ୍ନୀଙ୍କ ମଙ୍ଗଳସୂତ୍ର ଚୁଡ଼ି ବିନ୍ଦି କାଢ଼ିବାକୁ ବାଧ୍ୟ କରାଯାଇଥିଲା, ଏମିତିକି ସେମାନଙ୍କର ପୋଷାକ ବଦଳାଇବାକୁ ମଧ୍ୟ କୁହାଯାଇଥିଲା। ନିଜ ମାତୃଭାଷା ମରାଠୀରେ କଥାବାର୍ତ୍ତା ହେବାକୁ ଦିଆଯାଇନଥିଲା, କାଚର କାନ୍ଥ ଏପଟେ ସେପଟେ ହୋଇ କଥାବାର୍ତ୍ତା କରିଥିଲେ ସେମାନେ। ଇସ୍ଲାମାବାଦର ଏଭଳି ହୀନ କାର୍ଯ୍ୟକୁ ନିନ୍ଦା କରୁଛି ସାରା ବିଶ୍ୱ। ଆତଙ୍କବାଦ କାର୍ଯ୍ୟକଳାପ ଅଭିଯୋଗରେ ପାକିସ୍ତାନର ସେନା କୋର୍ଟ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛି। ଖେଦ ହେ କି ଆଶ୍ୱାସନୋ କେ ବିପରୀତ ମୁଲାକାତ କା ସାରା ବାତାବରଣ ପରିବାର କେ ସଦସ୍ୟ କେ ଲିଏ ଭୟଭୀତ କରନେ ବାଲା ଥା। फिर भी परिवार के सदस्यों ने इस स्थिति का बहुत ही साहस और धैर्य से सामना किया। तेबे केबे सुधुरिबो पाकिस्तान आतंकवादी को प्रोत्साहित कर विश्व दरबार में निंदित होता पाकिस्तान पुणी एक अमानवीय कार्य करी निंदार पात्र होई छी। ब्यूरो रिपोर्ट, NBC न्यूज़।